ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଯାଉଛି ଯେ ଆପଣ କିପରି ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ବଢ଼ିଆ ପଇସା ଇନକମ୍ କରିପାରିବେ। ହଁ ସାଙ୍ଗମାନେ, ଆଜି ମୁଁ ଏମିତି ଗୋଟେ ରାସ୍ତା ନେଇକି ଆସିଛି, ଅତି ସହଜ ରାସ୍ତା। ଆପଣ ଯଦି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଦିଅନ୍ତି ତାହେଲେ ମୁଁ ଆଶା କରିବି ଯେ ଆପଣମାନେ 100% ସିଓର ହେଇଯିବେ ଯେ ଆପଣ ବି କମେଇବେ 100% ପଇସା ୟୁଟ୍ୟୁବ୍ରୁ। ହଁ ସାଙ୍ଗମାନେ, ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛି ଯେଉଁଟାକି ଆମ ଗରିବ ଶ୍ରେଣୀ ଲୋକମାନେ ବି ୟୁଟ୍ୟୁବ୍ରୁ ଜିରୋରୁ ହିରୋ ହେଇପାରିବେ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତ ତାପରେ ଜାଣିପାରିବେ ଯେ ୟୁଟ୍ୟୁବ୍ରୁ ଆମେ କିପରି ଭିଡ଼ିଓ ଅପଲୋଡ଼ କରିକି ପଇସା ଇନକମ୍ କରିପାରିବା। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଆପଣଙ୍କ ମାଇଣ୍ଡରେ ବି ଯଦି ଥିବ ୟୁଟ୍ୟୁବ୍ କିଛି କ୍ୱାଲିଫିକେସନ୍ ପଢ଼ାପଢ଼ି ମାଗୁଛି କି, ନା ସାଙ୍ଗମାନେ, ୟୁଟ୍ୟୁବ୍ କିଛି ବି ପଢ଼ାପଢ଼ି ମାଗୁନି, କିଛି ବି ଏଜ୍ ବି ମାଗୁନି। ଖାଲି ଏତିକି ଆପଣ ଟିକେ ଇଂଲିଶ ନଲେଜ୍ ଥିବ, ଆପଣ ଭିଡ଼ିଓ ଅପଲୋଡ଼ କରିବେ ନା। ଟିକେ ନଲେଜ୍ ନଥିଲେ ଆପଣ ଭିଡ଼ିଓ ଅପଲୋଡ଼ କରିବେ କେମିତି? ତ ସାଙ୍ଗମାନେ ଆଉ ଲେଟ୍ କରିବାନି, କାହିଁକିନା ଭିଡ଼ିଓଟି ବଡ଼ ହେଇଯିବ। ହଁ ସାଙ୍ଗମାନେ, ଆଉ ଗୋଟେ ଜିନିଷ, ଆପଣଙ୍କ ପାଖରେ ଯଦି ଲ୍ୟାପଟପ୍ କମ୍ପ୍ୟୁଟର ବି ନାହିଁ, ଆପଣ ମୋବାଇଲ ମାଧ୍ୟମରେ ନିହାତି କରିପାରିବେ। ଆଜି ମୁଁ ମୋବାଇଲ ଟ୍ୟୁଟୋରିଆଲ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆପଣ ମୋବାଇଲରେ କିପରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମୋବାଇଲରେ କିପରି ଏଡ଼ିଟିଂ କରିକି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରିକି 100% ପଇସା କମେଇବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଫାଷ୍ଟ ଜିମେଲ୍ ଆକାଉଣ୍ଟକୁ ଓପନ୍ କରନ୍ତୁ। ଜିମେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ଆମର ଲୋଗୋ ଲାଗିଛି, ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ ତଳେ ଆଡ଼ ଆଧାର ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଗୁଗୁଲ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦୁଇଟା ଅପସନ୍ ଆଉଛି, ଫର୍ ମାଇ ସେଲ୍ଫ ଟୁ ମ୍ୟାନେଜ୍ ମାଇ ବିଜନେସ୍। ଫର୍ ମାଇ ସେଲ୍ଫ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍, ଆପଣଙ୍କର ଯେକୌଣସି ନାଁ ଅଛି ଏଠି ନାଁ ଦେଇ ଦିଅନ୍ତୁ। ମୁଁ ମୋ ନାଁ ଦେଇ ଦେଉଛି। ନାଁ ଦେଲା ପରେ ନେକ୍ସଟରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ ଆପଣ ଡେଟ୍ ଅଫ୍ ବାର୍ଥ ହେଉଛି, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଠି ଦେଇ ଦିଅନ୍ତୁ। ମୁଁ ମୋର ଦେଇ ଦେଉଛି ଅବିକା। ଜେଣ୍ଡର ବି ଆପଣଙ୍କର ଯାହା ବି ଅଛି ଦେଇ ଦିଅନ୍ତୁ। ଦେଲା ପରେ ନେକ୍ସଟ କଲା ପରେ ଆପଣଙ୍କ ଯାହା ବି ଏଠି ନାଁ ଦେଇଛନ୍ତି ସେଇଠି ପୁଣି ଆଉ ଥରେ ନାଁ ଦିଅନ୍ତୁ। ଦେଲା ପରେ ଦେଇ ଦେଉଛି। ଦେଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ। ଦେଖନ୍ତୁ 2-3ଟା ଅପସନ୍ ଆସିବ, ଆପଣଙ୍କୁ ଯେଉଁଟା ବି ଭଲ ଲାଗିଲା ଆପଣ ତାପରେ କ୍ଲିକ୍ କରିକି ନେକ୍ସଟ ମାରି ଦିଅନ୍ତୁ। ମାରିଲା ପରେ ଦେଖନ୍ତୁ ଆପଣଙ୍କର ଅବିକା ପାସୱାର୍ଡ଼ ମାଗୁଛି, ପାସୱାର୍ଡ଼ଟା ଅବିକା ଦେଇ ଦିଅନ୍ତୁ। ମୁଁ ମୋ ପାସୱାର୍ଡ଼ଟା ଦେଇ ଦେଉଛି। ପାସୱାର୍ଡ଼ ଦେଲା ପରେ ନେକ୍ସଟ କ୍ଲିକ୍ କରନ୍ତୁ। ୟେସ୍ ଆଇ ଏମ୍ ଇନ୍ରେ ବି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଆମର ଆକାଉଣ୍ଟ କ୍ରିଏଟ୍ ହେଇଯାଇଛି। କ୍ରିଏଟ୍ ହେଲା ପରେ ଆଇ ଏଗ୍ରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ନେଟ୍ ସ୍ଲୋ ଅଛି ସାଙ୍ଗମାନେ, ହେଇଗଲା ଅବିକା। ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆପଣ ୟୁଟ୍ୟୁବ୍ ଚାଲି ଯାଆନ୍ତୁ। ୟୁଟ୍ୟୁବ୍ ଓପନ୍ କରନ୍ତୁ। ୟୁଟ୍ୟୁବ୍ ଓପନ୍ କଲା ପରେ ଦେଖନ୍ତୁ ଆମ ରାଇଟ୍ ସାଇଡ଼୍ରେ ଲୋଗୋ ଅଛି, ରାଇଟ୍ ସାଇଡ଼୍ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ ୟୋର ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ ଆପଣ ଅବିକା ଯେଉଁ ଆକାଉଣ୍ଟଟା ଖୋଲିଲେ ସେଇ ଆକାଉଣ୍ଟକୁ ଅବିକା ଯାଆନ୍ତୁ। ଦେଖନ୍ତୁ ମୋ ଅବିକା ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ପୁଣି ସେଇ ଲୋଗୋକୁ ଯାଇକି କ୍ଲିକ୍ କରନ୍ତୁ। ୟୋର ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଆମର ଆସିଯାଇଛି ଆମର ଲୋଗୋ। ଦେଖନ୍ତୁ ଆମର ଯେଉଁ ଲୋଗୋ ଅଛି ସେଇ ଲୋଗୋ ଉପରେ ଆପଣ ଯେକୌଣସି ଭିଡ଼ିଓ, ଯେଉଁ ବିଷୟରେ ଭିଡ଼ିଓ ଆପଣ ବନେଇବାକୁ ଯାଉଛନ୍ତି ସେଇ ଲୋଗୋ ଆପଣ ତିଆରି କରିକି ଏଇଠି ୟାପରେ ବସେଇ ପାରିବେ। ଦେଖନ୍ତୁ ମୁଁ ଅବିକା ଅନୁଭବ ଭାଇଙ୍କର ଲୋଗୋଟା ଅବିକା ବସେଇ ଦେଉଛି କ୍ରପ୍ କରିକି। ଅନୁଭବ ଭାଇଙ୍କର ଲୋଗୋ ଅବିକା ବସେଇ ଦେଉଛି। ଦେଖନ୍ତୁ ଅବିକା ମୋ ଚ୍ୟାନେଲରେ ଅନୁଭବ ଭାଇଙ୍କ ଲୋଗୋ ଲାଗିଯାଇଛି। ଆପଣ ଯଦି ନାଁ ବି ଚେଞ୍ଜ କରିବାକୁ ଚାହୁଁଛନ୍ତି ଚ୍ୟାନେଲ ନାଁ, ଏଇଠି ବି ନାଁ ଚେଞ୍ଜ କରିପାରିବେ ଚ୍ୟାନେଲ ନାଁ। ଓକେ, ତାପରେ ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଦେଖନ୍ତୁ ଆପଣଙ୍କ ଚ୍ୟାନେଲ କ୍ରିଏଟ୍ ହେଇଯାଇଛି। ଆପଣ କ୍ରିଏଟ୍ ଉପରେ କ୍ଲିକ୍ କରିକି ଭିଡ଼ିଓ ଅପଲୋଡ଼ କରିପାରିବେ। ଅପଲୋଡ଼ ଏ ଭିଡ଼ିଓ ଉପରେ କ୍ଲିକ୍ କର। ହାଇ ସାଙ୍ଗମାନେ, ମୁଁ ଆଶା କରୁଥିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ମୁଁ ଭୁଲ କରିଥାଏ ତାହେଲେ ମୋତେ ସାନ ଭାଇ ବି କ୍ଷମା କରିଦେବ। ଆଉ ସାଙ୍ଗ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏ ଭିଡ଼ିଓଟି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ଭିଡ଼ିଓ ଅପଲୋଡ଼ ସିନା କରିଦେଲେ, କିନ୍ତୁ ଆହୁରି ବି ୟାର କିଛି ନିୟମ ଅଛି।
यूट्यूब कହୁଛି ତାର ଆହୁରି ଟିକେ ପାଠ ବି ଅଛି କେମିତି ଆପଣ ହାଶଟ୍ୟାଗ ଲଗାଇବେ କେମିତି ଆପଣ ଚ୍ୟାନେଲରେ ଲୋଗୋ ଲଗାଇବେ କେମିତି ଆପଣ ଥମ୍ବନେଲ୍ ଲଗାଇବେ ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ବି ନିହାତି କହିବି। ବାସ୍ ଗୋଟେ ଲାଇକ୍ ଗୋଟେ କମେଣ୍ଟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଏଇ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବି ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପଳେଇବ ଆଉ ଆପଣ ସେ ଭିଡ଼ିଓ ଦେଖିକି ଆପଣ ବି ଆପଣଙ୍କ ଚ୍ୟାନେଲ ସେଟିଂ ନିହାତି ପୁରା ସୁଚାରେ କରିପାରିବେ କାରଣ ମୁଁ ତ ଆପଣଙ୍କୁ ଯେକୌଣସି ଭିଡ଼ିଓ ଆପଣଙ୍କୁ କହିବି ମୁଁ ପୁରା ଟେକ୍ନିକ୍ ପୁରା ସହଜ ଉପାୟରେ କହିବି ତ ଆପଣ ବି ସହଜ ଉପାୟରେ ଆପଣଙ୍କ ଚ୍ୟାନେଲକୁ ସେଟିଂ କରିକି ବଢ଼ିଆ ପଇସା ଇନକମ୍ କରିପାରିବେ। ଆଉ ମୁଁ ଭିଡ଼ିଓଟି ଲମ୍ବେଇବାକୁ ଚେଷ୍ଟା କରୁନି ରହୁଛି ଜୟ ଜଗନ୍ନାଥ।